ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଗୁଡ୍ ଇଭିନିଂ ପିଲାମାନେ। ଆଚ୍ଛା ପିଲାମାନେ, ଆଜି ଗୋଟେ ବଢ଼ିଆ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା ନା ହିଷ୍ଟ୍ରିର ପ୍ରଥମ ଚାପ୍ଟର ଯେଉଁ ତୁମମାନଙ୍କର ଅଛି, କ'ଣ ଅଛି ନା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଏଇଟା ତ ପଢ଼େଇ ଦେଇଥିଲେ, ବାକି ତାର କ୍ୱେଶ୍ଚନ୍ ଆନ୍ସର୍ ପୂର୍ବରୁ ଦୁଇଟି କ୍ଲାସ୍ ଆମେ ନେଇସାରିଛନ୍ତି। ଆଜି ମଧ୍ୟ ଗୋଟେ କ୍ଲାସ୍ରେ, ଆଜି ହେଲା କ୍ଲାସ୍ ନମ୍ବର 3 କ୍ୱେଶ୍ଚନ୍ ଆନ୍ସର୍, କାହାର? ହିଷ୍ଟ୍ରିର। ଓକେ, ତ କ୍ଲାସ୍ ନମ୍ବର 3ରେ ତ ଆମେମାନେ ଆଜି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, ଯଦି ତୁମେ ପୂର୍ବ କ୍ଲାସ୍ ଦୁଇଟି ନ ଦେଖିଛ, ତାହେଲେ ଯାଇକି ଫଟାଫଟ ଦୁଇଟି ପୂର୍ବ କ୍ଲାସ୍ ଦେଖିଦିଅ। ଦେଖିଲେ ତୁମମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ, ବହୁତ ସାରା କ୍ୱେଶ୍ଚନ୍ ପଚରା ଯାଇଛି, ତୁମମାନେ ନିହାତି ଭାବରେ ସେ କ୍ୱେଶ୍ଚନ୍ ଗୁଡ଼ିକ ଲେଖିପାରିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟାକି ତୁମେ ଏନ୍ ଆର୍ ଟି ଏସ୍ ପାଇଁ ପ୍ରିପେୟାର ହେଇପାରିବ। ତା ସହିତ ମଧ୍ୟ ତୁମମାନେ ସେ କ୍ୱେଶ୍ଚନ୍ ଲେଖିପାରିବ, ପରେ ତୁମମାନଙ୍କର ଆବଶ୍ୟକ ହେବ, ବହୁତ କିଛି ଆବଶ୍ୟକ ଅଛି। ଠିକ୍ ଅଛି ପିଲାମାନେ, ତାହେଲେ ଫଟାଫଟ ରେଡ଼ି ହେଇଯାଅ ଲେଖିବା ପାଇଁ। ଆଉ ଯଦି ତୁମମାନେ ଆନ୍ସର୍ ଜାଣିଥିବ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଆନ୍ସର୍ ଜଣାଅ। ଆଉ ଯଦି ଲାଇଭ୍ କ୍ଲାସ୍ ପାଇବା ପାଇଁ ଚାହୁଁଛ, ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥ୍, ସାଇନ୍ସ, ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ, ଯାହାଦ୍ୱାରା ଆମ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ତାହେଲେ ଚାଲ, 1 ନମ୍ବର କ୍ୱେଶ୍ଚନ୍କୁ ଯିବା। ଆଚ୍ଛା କହିଲେ ଦେଖି, ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ କୁହାଯାଉଥିଲା? କହିପାରିବ ତୁମମାନେ? ଦେଖିବା ତ, ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ କୁହାଯାଉଥିଲା ନା ଓଲନ୍ଦାଜ। ସଠିକ୍ ଉତ୍ତରଟି କ'ଣ ପିଲାମାନେ? ଓଲନ୍ଦାଜ। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 2। ଆଚ୍ଛା କହିଲ ଦେଖି, ଇଂଲଣ୍ଡ ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗୀଜ ରାଜକନ୍ୟାଙ୍କୁ ବିବାହ କରି କେଉଁ ଅଞ୍ଚଳ ଯୌତୁକ ରୂପେ ପାଇଥିଲେ? କହିପାରିବ ତ? ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? ତାହେଲେ ଆମେ ଦେଖିବା ନା ହେଉଛି ବମ୍ବେ। ଓକେ, ସଠିକ୍ ଉତ୍ତରଟି ହେଉଛି ବମ୍ବେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ହେଲା, 1764 ଖ୍ରୀଷ୍ଟାବ୍ଦରେ କେଉଁ ଯୁଦ୍ଧ ହୋଇଥିଲା? 1764 ଖ୍ରୀଷ୍ଟାବ୍ଦରେ କେଉଁ ଯୁଦ୍ଧ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ପିଲାମାନେ କ'ଣ ନା ବକ୍ସା ଯୁଦ୍ଧ। କେଉଁ ଯୁଦ୍ଧ ହୋଇଥିଲା? ବକ୍ସା ଯୁଦ୍ଧ। ଓକେ, ତାପରେ 4 ନମ୍ବର କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ହେଲା, କେତେ ଖ୍ରୀଷ୍ଟାବ୍ଦରେ ତୁର୍କମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? ସଠିକ୍ ଉତ୍ତରଟି ହେଉଛି କ'ଣ ନା 1453 ଖ୍ରୀଷ୍ଟାବ୍ଦରେ। ଓକେ ପିଲାମାନେ, କେତେ ଖ୍ରୀଷ୍ଟାବ୍ଦରେ? 1453 ଖ୍ରୀଷ୍ଟାବ୍ଦରେ। ତାପରେ ଯିବା 5 ନମ୍ବର କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 5। କହିଲେ ଦେଖି, ପଲାସୀ ଯୁଦ୍ଧ ପରେ କ୍ଲାଇଭ୍ ଡେସ୍ ବା କ୍ଲାଇଭ୍ କାହାକୁ ବଙ୍ଗର ନବାବ କରିଥିଲେ? ପଲାସୀ ଯୁଦ୍ଧ ପରେ କ୍ଲାଇଭ୍ କାହାକୁ ବଙ୍ଗର ନବାବ କରିଥିଲେ? ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତର ହେଉଛି ମିର୍ଜାଫର। କ'ଣ? ମିର୍ଜାଫର। ତାପରେ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। ଆଚ୍ଛା କହିଲ ଦେଖି, କିଏ ବଙ୍ଗଦେଶର ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଣୟନ କରିଥିଲେ? କହିପାରିବ ତୁମମାନେ? ଓକେ, ମୁଁ କହିଦେଉଛି, ତୁମମାନେ ଆନ୍ସର୍ କିନ୍ତୁ କମେଣ୍ଟ ସେକ୍ସନ୍ରେ ଦିଅ। ଓକେ, ଚାଲ, କ୍ଲାଇଭ୍। କିଏ? ସଠିକ୍ ଉତ୍ତରଟି ହେଉଛି କ୍ଲାଇଭ୍। ତାପରେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। 7 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କହିଲେ ଦେଖି, କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? କହିପାରିବା ମାନେ? ନିଶ୍ଚୟ କହିପାରିବା। ତ କ'ଣ ନା 1602 ଖ୍ରୀଷ୍ଟାବ୍ଦରେ। ଓକେ, ତାପରେ 8 ନମ୍ବରକୁ ଯିବା। ଆଚ୍ଛା କହିଲେ ଦେଖି, କେଉଁ ଅଞ୍ଚଳ ୱାଣ୍ଡୁୱାସ ଯୁଦ୍ଧ ହୋଇଥିଲା? କେଉଁ ଅଞ୍ଚଳରେ ୱାଣ୍ଡୁୱାସ ଯୁଦ୍ଧ ହୋଇଥିଲା? କ'ଣ କହିପାରିବା ତ? ସଠିକ୍ ଉତ୍ତରଟି ହେଉଛି କ'ଣ? କର୍ଣ୍ଣାଟକ ଅଞ୍ଚଳ। କ'ଣ ପିଲାମାନେ? କର୍ଣ୍ଣାଟକ ଅଞ୍ଚଳ। ତାପରେ 9 ନମ୍ବର କ୍ୱେଶ୍ଚିନ୍କୁ ଆମେମାନେ ଯିବା। ଆଚ୍ଛା କହିଲ ଦେଖି, ରାଜସ୍ୱତ ଲୋପନୀତି ଫଳରେ ଓଡ଼ିଶାର କେଉଁ ଅଞ୍ଚଳ ଇଂରେଜ ସାମ୍ରାଜ୍ୟଭୁକ୍ତ ହେଲା? କହିପାରିବା ଆମେମାନେ? ନିଶ୍ଚୟ କହିପାରିବା। ତ କେଉଁ ଅଞ୍ଚଳ ପିଲାମାନେ? ସମ୍ବଲପୁର। ଓକେ, ତ କେଉଁ ଉତ୍ତରଟି ହେଉଛି, ସଠିକ୍ ଉତ୍ତରଟି କ'ଣ? ସମ୍ବଲପୁର। ତୁମମାନେ ବି ନିଶ୍ଚୟ କହିପାରିବ। ତ ଚାଲ, ଫଟାଫଟ କମେଣ୍ଟରେ ମୋତେ ଉତ୍ତର ଦିଅ, ଜାଣିନଥିଲେ ବି। ତେଣୁ ଦେଖିବ, ମୁଁ ସେ ଆନ୍ସର୍ କହୁଛି, ସେ ଆନ୍ସର୍ ଟାଇପ୍ କର, ଯାହାଦ୍ୱାରା କି ତୁମମାନଙ୍କ ଲେଖିବା ସହିତ ସମାନ ମନେ ବି ରହିଯିବ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା କହିଲ ଦେଖି, କିଏ ଟିପୁ ସୁଲତାନଙ୍କ ପିତା ଥିଲେ? କହିପାରିବ ତୁମମାନେ? ଟିପୁ ସୁଲତାନଙ୍କର ପିତା ଥିଲେ କିଏ ନା ହେଉଛି ହାଇଦର ଅଲ୍ଲୀ। କିଏ ପିଲାମାନେ? ହାଇଦର ଅଲି। ଓକେ, ତାପରେ 11 ନମ୍ବର କ୍ୱେଶ୍ଚନ୍କୁ ଯିବା। 11 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁ ଗଭର୍ଣ୍ଣର ଗଭର୍ଣ୍ଣର ଜେନେରାଲଙ୍କ ଶାସନ କାଳରେ ସାମନ୍ତ ସନ୍ଧି ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି କ'ଣ ନା ଲର୍ଡ଼ ୱେଲସଲି। Lord Wellesley. ତାପରେ 12 ନମ୍ବର କ୍ୱେଶ୍ଚନକୁ ଯିବା। 12 ନମ୍ବର କ୍ୱେଶ୍ଚନ ପିଲାମାନେ, କେ ଓକେ, କେବେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା ନା ହେଉଛି, ଏହାର ସଠିକ୍ ଉତ୍ତରଟି ହେଉଛି କେବେ ନା 1600 ଖ୍ରୀଷ୍ଟାବ୍ଦରେ। କେବେ, କେତେ ଖ୍ରୀଷ୍ଟାବ୍ଦରେ ପିଲାମାନେ? 1600 ଖ୍ରୀଷ୍ଟାବ୍ଦରେ। ଓକେ, ଠିକ୍ ଅଛି। ତାପରେ ଆମେମାନେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, କହିଲ ଦେଖି, କେତେ ଖ୍ରୀଷ୍ଟାବ୍ଦରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି କ'ଣ? 1739 ଖ୍ରୀଷ୍ଟାବ୍ଦରେ। 13 ନମ୍ବର, 1739 ଖ୍ରୀଷ୍ଟାବ୍ଦରେ। 14 ନମ୍ବର କ୍ୱେଶ୍ଚନକୁ ଯିବା। ଆଚ୍ଛା, 14 ନମ୍ବର କ୍ୱେଶ୍ଚନ ପିଲାମାନେ, ଓକେ, ଦେଖିବା କିଏ କହିପାରିବ। ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ କେଉଁ ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ? ତ ସଠିକ୍ ଉତ୍ତରଟି ହେଉଛି ହୁଗୁଳି। ସଠିକ୍ ଉତ୍ତରଟି କ'ଣ? ହୁଗୁଳି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, କହିଲ ଦେଖି, ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗୀଜ ରାଜକନ୍ୟାକୁ ବିବାହ କରି କେଉଁ ଅଞ୍ଚଳ ଯୌତୁକ? ଆଚ୍ଛା, ଏ କ୍ୱେଶ୍ଚନ ପଚାରିଲି ନା ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେମାନେ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କ ପାଇଁ ତାହେଲେ ଦେଖିବା ହଲାଣ୍ଡର। ଓକେ, ଚାଲ, ହଁ କୁହ, ବାନ୍ଦା ବାହାଦୁରଙ୍କ ନେତୃତ୍ୱରେ ଶିଖମାନେ ନିମ୍ନ କେଉଁ ସହର ଅଧିକାର କରିଥିଲେ? ନିମ୍ନୋକ୍ତ କେଉଁ ସହର? ଚାରିଟା ସହର କହିବି, ତୁମେ କହିବ। ଗୁଜୁରାଟ, ବିଜାପୁର, ଆଫଗାନ, ଲାହୋର। ତ ଏହାର ସଠିକ୍ ଉତ୍ତରଟି କ'ଣ ପିଲାମାନେ ହେବ ନା ହେଉଛି ଅପସନ୍ ନମ୍ବର କ'ଣ? ଏ କ'ଣ କହିଲି? ଲାହୋର। ଓକେ ପିଲାମାନେ, 15 ନମ୍ବର କ୍ୱେଶ୍ଚନଟି କ'ଣ ହେବ? ଲାହୋର। ତାପରେ 16 ନମ୍ବର କ୍ୱେଶ୍ଚନକୁ ଯିବା। ଆଚ୍ଛା, କହିଲ ଦେଖି, କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରଣୟନ କରିଥିଲେ? କହିପାରିବା ଆମମାନେ? ନିଶ୍ଚୟ କରିପାରିବା। ସଠିକ୍ ଉତ୍ତରଟି କ'ଣ? ଡିଲହାଉସି। ଓକେ, କ'ଣ ଏଠି ଲେଖିଦେବା, ଡେଲହାଉସି। ତାପରେ 17 ନମ୍ବର କ୍ୱେଶ୍ଚନକୁ ଯିବା। ଆଚ୍ଛା, ଇଂରେଜ ଦୁର୍ଗ ମାଦ୍ରାଜକୁ କେଉଁ ଫରାସୀ ବ୍ୟକ୍ତି ଅଧିକାର କରିଥିଲେ? ଇଂରେଜ ଦୁର୍ଗ ମାଦ୍ରାଜକୁ କେଉଁ ଫରାସୀ ବ୍ୟକ୍ତି ଅଧିକାର କରିଥିଲେ? ତ ସଠିକ୍ ଉତ୍ତରଟି ହେଉଛି କ'ଣ? ଡ୍ୟୁପ୍ଲେ। ଡ୍ୟୁପ୍ଲେ। 18 ନମ୍ବର କ୍ୱେଶ୍ଚନକୁ ଯିବା। ମୋଗଲ ଶାସନ ସମୟରେ କାହା ହାତରେ ଅର୍ଥ ଓ ରାଜସ୍ୱ ବିଭାଗର ଦାୟିତ୍ୱ ଦିଆଯାଇଥିଲା? କ'ଣ? ୱାଜିର। ୱାଜିର। ଓକେ, 19 ନମ୍ବର କ୍ୱେଶ୍ଚନକୁ ଯିବା। କହିଲ ଦେଖି, 1739 ଖ୍ରୀଷ୍ଟାବ୍ଦରେ ନାଦିର ଶାହ ଭାରତ ଆକ୍ରମଣ କଲାବେଳେ କାହାକୁ ପରାସ୍ତ କରିଥିଲେ? କହିପାରିବ ପିଲାମାନେ? ତ ସଠିକ୍ ଉତ୍ତରଟି କ'ଣ? ମହମ୍ମଦ ଶାହା। ଓକେ, ମହମ୍ମଦ ଶାହା। 20 ନମ୍ବର କ୍ୱେଶ୍ଚନକୁ ଯିବା। ଆଚ୍ଛା, କହିଲେ ଦେଖି, କେଉଁମାନେ ଭାରତରେ ପ୍ରଥମ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? କେଉଁମାନେ? ଓକେ, ପର୍ତ୍ତୁଗୀଜ। ଠିକ୍ ଅଛି। ତ ପିଲାମାନେ, ସଠିକ୍ ଉତ୍ତରଟି ହେଉଛି କ'ଣ? ପର୍ତ୍ତୁଗୀଜ। ଗ୍ରୀଜ ନୁହଁ, ପର୍ତ୍ତୁଗୀଜ। ଓକେ, 21 ନମ୍ବର କ୍ୱେଶ୍ଚନକୁ ଯିବା। ଆଚ୍ଛା, କେଉଁ ଶାସକ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ? କେଉଁ ଶାସକ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ? ତ ସଠିକ୍ ଉତ୍ତରଟି ହେଉଛି କ'ଣ ନା ହାଇଦ୍ରାବାଦର ନିଜାମ। କିଏ ପିଲାମାନେ? ହାଇଦ୍ରାବାଦର ନିଜାମ। ତାପରେ ଯିବା 22 ନମ୍ବର କ୍ୱେଶ୍ଚନକୁ। ଆଚ୍ଛା, 22 ନମ୍ବର କ୍ୱେଶ୍ଚନ ହେଲା, କହିଲ ଦେଖି, ତୃତୀୟ ପାନିପଥ ଯୁଦ୍ଧର କେଉଁମାନେ ପରାଜିତ ହୋଇଥିଲେ? ତୃତୀୟ ପାନିପଥ ଯୁଦ୍ଧରେ କିଏ? ମରହଟ୍ଟା। ମରହଟ୍ଟା ମାନେ ଯୁଦ୍ଧରେ ପରାସ୍ତ ହୋଇଥିଲେ। 23 ନମ୍ବରକୁ ଯିବା। ଆଚ୍ଛା, 1739 ଖ୍ରୀଷ୍ଟାବ୍ଦରେ ନାଦିର ଶାହ ଭାରତ ଆକ୍ରମଣ କଲାବେଳେ କାହାକୁ ପରାସ୍ତ କରିଥିଲେ? କହିପାରିବା ମାନେ? ଚାଲ, ମୁଁ ଆନ୍ସର୍ଟି କହିଦେଉଛି, ମହମ୍ମଦ ଶାହା। ତ ସଠିକ୍ ଉତ୍ତରଟି କ'ଣ ପିଲାମାନେ? ମହମ୍ମଦ ଶାହା। ଓକେ, 24 ନମ୍ବର କ୍ୱେଶ୍ଚନକୁ ଯିବା। ଆଚ୍ଛା, 24 ନମ୍ବର କ୍ୱେଶ୍ଚନ ହେଲା ତୁମମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗର ଦୈତ୍ୟ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? କହିପାରିବ ତମମାନେ? ଚલો, ମୁଁ କହିଦେଉଛି କିଏ। Lord Clive. Lord Clive. ଆଚ୍ଛା, 25 ନମ୍ବର ମୁଁ ଏଇଠି ଲେଖିଦେଉଛି ପିଲାମାନେ। ଓକେ, ଚଲ। ଆଚ୍ଛା, କହିଲେ ଦେଖି, କେଉଁଠି ପର୍ତ୍ତୁଗୀଜ ମାନେ ବାଣିଜ୍ୟ କୋଠି ନିର୍ମାଣ କରି ନଥିଲେ? ଚାରିଟା ଅପସନ୍ ଦେବି, ଗୋଆ, ବମ୍ବେ, ଦାମନ ଦିଉ। କେଉଁଠି କରିନଥିଲେ କହିବ? ବମ୍ବେ। ଓକେ, ତ ପିଲାମାନେ, ଇଏ ତୁମମାନଙ୍କର ରହିଲା କେତୋଟି କ୍ୱେଶ୍ଚନ୍? 25ଟି କ୍ୱେଶ୍ଚନ୍। ୟା ପୂର୍ବରୁ ମଧ୍ୟ ଏଇଭଳି 25ଟି 25ଟି କ୍ୱେଶ୍ଚନ୍ ମୁଁ ଆଲୋଚନା କରିଛି। ତ ତୁମମାନେ ମଧ୍ୟ ଦୁଇଟି ୟା ପୂର୍ବର ଦୁଇଟି କ୍ଲାସ୍ ମଧ୍ୟ ଦେଖିପାରିବ। ଇଏ ହେଲା ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରର 3 ନମ୍ବର ପାର୍ଟ କ୍ୱେଶ୍ଚନ୍ ଆନ୍ସର୍। ତ ପିଲାମାନେ, ନିଶ୍ଚୟ ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍ କର ଆଉ ନିଶ୍ଚୟ ସେୟାର ମଧ୍ୟ କର ତୁମ ଫ୍ରେଣ୍ଡମାନଙ୍କୁ। ଆଉ ମୋତେ କମେଣ୍ଟ ସେକ୍ସନ୍ ତୁମର ଆନ୍ସର୍ ଦେବାକୁ ମଧ୍ୟ ଭୁଲିବନି। ତୁମମାନେ ଯେତେ ଆନ୍ସର୍ ଲେଖିବ, ଯେତେ ଟାଇପ୍ କରିବ, ତୁମମାନଙ୍କର ମନେ ହିଁ ରହିବ। ଓକେ ପିଲାମାନେ, ତା ନେକ୍ସଟ କ୍ଲାସ୍ ତୁମ ସହିତ ଦେଖା ହେବ। କ୍ଲାସ୍ଟିକୁ ଲାଷ୍ଟ ଆଟେଣ୍ଡ କରିଛ, ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ପିଲାମାନେ, and bye to all of you. ପୁଣି ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖା ହେବ। କ୍ଲାସ୍ଟିକୁ ଲାଷ୍ଟ ଆଟେଣ୍ଡ କରିଛ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଓକେ।